હલો ફ્રેન્ડ્સ, હું કિશન કુમાર આવતા હું આપણને યુટ્યુબ ચેનલ સ્વાગત કરું છું. આ હું આજે બહુત દિન પરે ગોટે ઓડિયાર ભીડીઓ બનાવું છું. આ બહુત દિન પર ઓડિયાર મુ કથા હોઉં ચાહુંલી. મુ એ ન્યુ દિલ્હીર અછી, આ એટલે સમસ્ત સાથે હિન્દીરે કથા હતા તો ઓડિયા બી બેસી યુઝ હોઉનિ, તો સેટા આજે ભાવલી ઓડિયાર ભીડીઓ બનાયા. હા, તમને ઘર વાળા મતલબ કથા હેલા મુ ઓડિયાર કથા, એટા બી સત કથા. બટ હ્યુમાન ઇન્ટરેક્શન એઠી ઓડિયાર કાહ સહિત નાઇ બેસી, ઠીક તમે કાહ સહિત નાઇ હ્યુમાન ઇન્ટરેક્શન. તો એ મુ લિટરલી હ્યુમાન ઇન્ટરેક્શન કરું આપણને દેખે ભીડીઓ, તો સહીપાઈ તો મુ એ જસ્ટ કાલે મુ ચેક કરી ઓસીસીર સાઇટ્ટા ચેક કરી ସେମିତି ସେଇ ଡେଟ୍ ଜାଣିବା ପାଇଁ ସିଜିଏଲ୍ ଡେଟ୍ ଜାଣିବା ପାଇଁ, ତ ସିଜିଏଲ୍ର ଏକ୍ଜାମ୍ ଅଛି ଜୁନ୍ 26ରେ. ମୁଁ ଡିସେମ୍ବର ମାସରେ ଫର୍ମଟା ଭରିଥିଲା, ଯେତେବେଳେ ଭରିଥିଲି ନା ଯେତେବେଳେ ମୁଁ ପୁରା ମାଇଣ୍ଡରେ ଭାବି ଚାଲିଥିଲି କି ଏଇ ଏକ୍ଜାମ୍ ପାଇଁ ମୁଁ ପୁରା ସିରିୟସ୍ଲି ପ୍ରିପେୟାର କରିବି, ଯେମିତି ହେଲେ ନା ଯେମିତି ହେଲେ ଏଇଠୁ ଗୋଟେ ଯାହା ହେଲେ ଗୋଟେ ସିଟ୍ ନେବି ବୋଲି ହେଲା. ଲାଷ୍ଟ ଇୟର୍ ବି ସିଜିଏଲ୍ ଦେଇଥିଲି ମୁଁ, 2022ର ସିଜିଏଲ୍ ଯେଉଁଟା ହେଇଥିଲା ଲାଷ୍ଟ ମନ୍ଥ, ଲାଷ୍ଟ ଇୟର୍ ମେ ମାସରେ ଯାହାର ଫିଲ୍ମ ଥିଲା ଯେଉଁଟାକି ମୋର ଫିଲ୍ମସ୍ କ୍ଲିୟର୍ ହେଇନଥିଲା. ମୁଁ କେତେ 85.25 ସ୍କୋର କରିଛି, ଆଉ କଟ୍ ଅଫ୍ ହେଇଥିଲା ବୋଧେ 87.5 ୟୁ ଆର୍ ମେଲ୍ର, ତ ମୋର ହେଇନଥିଲା କଟ୍ ଅଫ୍ କ୍ଲିୟର୍ ହେଇନଥିଲା ଫିଲ୍ମସ୍ର. ଆଉ କିନ୍ତୁ ମୋର ବହୁତ ସାରା ସାଙ୍ଗ, ଗୋଟେ ସାଙ୍ଗ ଯିଏକି ତାମାନେ ବହୁତ ଭଲ କରିଥିଲା, ସେ ତା'ର ଇନ୍ସପେକ୍ଟର ସପ୍ଲାଇଜ୍ ହେଇଥିଲା, ତ ସେ ପାଇଛି, ସେ ଏବେ ତ ଜଗତସିଂହପୁରରେ ପୋଷ୍ଟିଂ ଅଛି. ତ ସେଇ ହିସାବରେ ମୁଁ ବି ସେଇ ଟାଇମ୍ରେ ଡିସାଇଡ୍ କରିଥିଲି କି ନାଇଁ ସିଜିଏଲ୍ ପାଇଁ ଭଲସେ ସିରିୟସ୍ଲି ପ୍ରିପେୟାର କରିବି, କାହିଁକି କାହିଁକି ସେତେବେଳେ ମୁଁ ମୋଷ୍ଟଲି ବ୍ୟାଙ୍କିଂ ଏସ୍ଏସ୍ସି ପାଇଁ ପ୍ରିପେୟାର କରୁଥିଲି. ତା'ପରେ ମୋର ମେ ମାର୍ଚ୍ଚ ମାସରେ ରେଜଲ୍ଟ ବାହାରିଲା ଗୋଟେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଜୁନିୟର ଏକ୍ଜିକ୍ୟୁଟିଭ, ଯେଉଁମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି, ଲାଷ୍ଟ ଇୟର ସେଇ ଅଗଷ୍ଟରେ ଗୋଟେ ବାହାରିଥିଲା ଭ୍ୟାକେନ୍ସି ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ପିଏସ୍ସି, ଏଇଟା ତା'ର ଜୁନିୟର ଏକ୍ଜିକ୍ୟୁଟିଭ ଲେବଲ୍ର ପୋଷ୍ଟ ବାହାରିଥିଲା. ଅଲ୍ ଓଭର୍ ଇଣ୍ଡିଆରେ ୟୁଆର୍ କାଟେଗୋରିରେ 99 ଭ୍ୟାକେନ୍ସି ଥିଲା. ମୁଁ କେବେ ଭାବିନଥିଲି ମୋର ସେଇଟା ହେବ ବୋଲି, ଠିକ୍ ଅଛି, ମୁଁ ଖାଲି ଏମିତି ଏକ୍ଜାମ୍ଟା ଦେଇଦେଇଥିଲି, ମୋର ସେଇଟା ହିଁ ହେଇଗଲା ମୋର, ଠିକ୍ ଅଛି. ଏଇଟା ହେଉଛି ମେ ମାର୍ଚ୍ଚ ମାସରେ ରେଜଲ୍ଟ ବାହାରିଲା. ତା'ପରେ ମୋର ଆଉ ଗୋଟେ ବି ଏକ୍ଜାମ୍ ବ୍ୟାଙ୍କିଂରେ ଗୋଟେ କ୍ଲିୟର୍ ହେଲା, ଆଇ ବି ପି ଏସ୍ କ୍ଲର୍କଟା, ଠିକ୍ ଅଛି. ଏଇଟା ମୁଁ ଓଡ଼ିଶାରୁ ଭରିଥିଲି, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ହେଲା, ମୁଁ ସେଇଟା ଜଏନ୍ କରିନି. କିନ୍ତୁ ଆଉ ଏଇ ଏକ୍ଜାମ୍ଟା ଯେଉଁଟା ଓଇସି ସିଜିଏଲ୍, ତଥାପି ଭାବିଥିଲି ନା ଓଇସି ସିଜିଏଲ୍ଟା ଦେଇକି ନା ଯାହାହେଲେ ବି ଓଡ଼ିଶାରେ ତାମାନେ ଗୋଟେ ଅଡିଟର୍ ବାଲା ପୋଷ୍ଟ ପାଇଁ ମୁଁ ଟାର୍ଗେଟ୍ କରି ଚାଲିଥିଲି, କି ମୁଁ ମିଳିଲେ ଓଡ଼ିଶାରେ ବି ଅଡିଟର୍ ଭୁବନେଶ୍ୱରରେ ବି ରହିବି, ସେଇଟା ଭଲ ଜବ୍ ବୋଲି ସେଇ ହିସାବରେ ମୁଁ ଟାର୍ଗେଟ୍ ରଖି ଚାଲିଥିଲି. ବଟ୍ ମୋର ଏମାନେ ମାର୍ଚ୍ଚ 27ରେ ରେଜଲ୍ଟ ବାହାରିଲା ଏୟାରପୋର୍ଟ ଥ୍ରେଡ୍ ଇଣ୍ଡିଆର, ଆଉ ଏପ୍ରିଲ 15ରୁ ମୋର ଡିଭି ଏପଟେ ଷ୍ଟାର୍ଟ ହେଇକି 22ରୁ ମୋର ଟ୍ରେନିଂ ଷ୍ଟାର୍ଟ ହେଲା ଏପଟେ. ଆଉ ଏଇଠି ଟ୍ରେନିଂ ହେଉଛି 3 ମାସ ରହୁଛି ଟ୍ରେନିଂ ହେବ, ଆଉ ଗୋଟେ ମାସର ଅନ୍ ଜବ୍ ଟ୍ରେନିଂ ହେବ. ତ ଅଗଷ୍ଟ 20 ଯାଏଁ କିଛି ଆଉ ଟାଇମ୍ ନାହିଁ, ଅଗଷ୍ଟ 20 ଯାଏଁ ପୁରା ଏପଟେ ଏଇଠି ରହିବି. ତ ମୁଁ ଆଉ କିଛି ଏକ୍ଜାମ୍ ଦେଇପାରିବିନି. ମୁଁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର ପ୍ରିଲିମ୍ସଟା ବି କ୍ଲିୟର୍ କରିଥିଲି, ମୋର ସେଥିରେ କେତେ 107 ନା 108 ଏମିତି କେତେ ଆରାଉଣ୍ଡ ଥିଲା ବୋଧେ. ତ ସେଇଟା 110 ହେଇଗଲା ଲାଷ୍ଟ ବେଳକୁ, ଯେଉଁ ରିଚେକ୍ ରି ଆନ୍ସର୍ ପରେ. ତ ତା'ର ମେନ୍ ଥିଲା ବୋଧେ ମେ 5 ତାରିଖରେ ହେଇଥିଲା, ମୁଁ ବି ସେଇଟା ବି ଦେଇନି. ଆଉ ମୁଁ ଏଇଠି ତ ଦିଲ୍ଲୀରେ ଅଛି, ଆଉ ଓଡ଼ିଶା ଯାଇନାହିଁ ବିଲକୁଲ. ବଟ୍ ମୁଁ ଏଇ ଯେଉଁ ଓସିସି ସିଜିଏଲ୍ ବିଷୟରେ ମୁଁ ଭିଡ଼ିଓ କାହିଁ ବନାଉଛି ନା, ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ ଟାଇଟଲ୍ ବି ଯାଇଛି ଏଥିପାଇଁ. ଫାର୍ଷ୍ଟ କଥା, ମୁଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ ସବୁରେ ବିଲିଭ୍ କରେନି. ବଟ୍ ମୁଁ ଦେଖୁଛି ଏବେ ସେ ୟୁଟ୍ୟୁବ୍ରେ ଏବେ ବହୁତ ସାରା ପିଲା ଏମିତି ଭାବେ, ମାନେ କ'ଣ, ପିଲା ବହୁତ ଏବେ ଡାଇଭର୍ଟେଡ୍ ହେଉଛି ନା, ଆଉ ପିଲା ବହୁତ ମିସ୍ଲିଡ୍ ହେଉଛନ୍ତି ହେଇ ଓସିସି ସିଜିଏଲ୍ ରିଗାର୍ଡିଂ. ଫାର୍ଷ୍ଟ କଥା କହିବି, ଯଦି ଓସିସି ସିଜିଏଲ୍ରେ ମାତ୍ର 550 ଭ୍ୟାକେନ୍ସିଜ୍ ଅଛି, ଠିକ୍ ଅଛି, ଆଉ 550 ପିଲା ହିଁ ପାଇବେ. ଯଦି ଆପଣ 500, ଆପଣଙ୍କ ର୍ୟାଙ୍କ 551 ଆସିବ, ତାହେଲେ ଆପଣ ପାଇବେନି. ଏଇଟା ଗୋଟେ କଥା ଆପଣ ମାଇଣ୍ଡରେ ରଖନ୍ତୁ. ଆଉ ତା'ପରେ ତା'ର ଆର ଯେଉଁ ସିଲାବସ୍ ଅଛି ନା, ପ୍ରିଲିମ୍ସ କଥା ଭାବନ୍ତୁ, ଧରି ପ୍ରିଲିମ୍ସରେ ସେଇ କ୍ୱାଣ୍ଟ, ସେଇ ଆରିଥମେଟିକ୍, ଡିଆଇ, ରିଜନିଂ, ଏଇଗୁଡ଼ା ହିଁ ଆସିବ ସବୁ, ଠିକ୍ ଅଛି. ଆପଣ ଯଦି ଏସ୍ଏସ୍ସି ସିଜିଏଲ୍, ଏସ୍ଏସ୍ସି ୟା ଫିର୍ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା କିଛି ପ୍ରିପେୟାର କରିବାର ହିଁ ନାହିଁ ଆ ପାଇଁ. ଯଦି ମେନ୍ ଜିନିଷ ଦେଖିବାର ଅଛି, ଆପଣ ଦେଖିବ ଯଦି ତା'ର ଟିଅର୍ 2 ଯେଉଁଟା ରିଟେନ୍ଟା, ରିଟେନ୍ ଟେଷ୍ଟ ତ ମୁଁ ତ ପୁରା, ମୁଁ ତ ମୋର ସେଇଥିରେ ତା'ମାନେ ବହୁତ ହି ଖରାପ, ତା'ମାନେ ଇଏ ମୋର ସେଇଟା ଲେଖାଲିକି ମୋର ହୁଏନି ବିଲକୁଲ. ମୁଁ ତ ପ୍ରିଲିମ୍ସ ଲାଷ୍ଟରେ ମେନ୍ସ ବି ଦେଇନଥିଲି. ବଟ୍ ମୋର ଯେଉଁ ଗୋଟେ ସାଙ୍ଗଟେ ଦେଇଥିଲା, ସେ ସପ୍ଲାଇ ଇନ୍ସପେକ୍ଟର ପାଇଯାଏ ଜଗତସିଂହପୁର ଅଛି, ତା'ର ପୋଷ୍ଟିଂ. ମୁଁ ତାକୁ ରିକ୍ୱେଷ୍ଟ ବି କରିଛି କି ଗୋଟେ ଇଣ୍ଟରଭ୍ୟୁ ଦେଇଦେବ ବୋଲି, ବଡ଼ସେ ମନା କରୁଛି ବାରମ୍ବାର. ସେ ଇଣ୍ଟରଭ୍ୟୁ ଦେଇଥିଲେ ବି ଭଲ ହେଇଥିଲା, ତା ସହିତ ଭିଡ଼ିଓଟେ ବନେଇକି ଆପଣଙ୍କ ସହିତ ସେୟାର କରିଥାନ୍ତି ତା'ର ଏକ୍ସପିରିଏନ୍ସ କ'ଣ. ସେ ବି ସପ୍ଲାଇ ଇନ୍ସପେକ୍ଟର, ଆଉ ତା'ର ଏକ୍ସପିରିଏନ୍ସ ଆପଣ ଯେଉଁଟା ଦେଖୁଛନ୍ତି ୟୁଟ୍ୟୁବ୍ରେ ନା, ତା'ଠୁ ବହୁତ ଡିଫରେଣ୍ଟ, ଠିକ୍ ଅଛି. ଏମିତି ନାହିଁ କି କେଉଁ ଏକ୍ଜାମ୍ ପାଇଁ ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ଦିଅନ୍ତୁ, ତା'ର ଏମିତି କିଛି ଫର୍ମୁଲା ନାହିଁ କି ହଁ ଏଇ ଫର୍ମୁଲାଟା ପକେଇ ଦେଇକି ମୁଁ ଏକ୍ଜାମ୍ କ୍ଲିୟର୍ କରିଛି, ସେମିତି କିଛି ନାହିଁ. ମୁଁ 3 ବର୍ଷ ହେଲା ମୁଁ ପ୍ରିପାରେସନ୍, ମୁଁ 2021ରୁ ପ୍ରିପାରେସନ୍ କରୁଥିଲି, ମୁଁ 3 ବର୍ଷ ହେଲା ଏକ୍ଜାମ୍ ଦେଇଆସୁଛି. ଏମିତି କିଛି ଫର୍ମୁଲା ନେଇକି କେଉଁଟା କ୍ଲିୟର୍ ହେବ, ଆଉ ଯେଉଁ ଏକ୍ଜାମ୍ଟା ମୁଁ କେବେ ଭାବିନଥିଲି କ୍ଲିୟର୍ ହେବ ବୋଲି. ଅଲ୍ ଓଭର୍ ଇଣ୍ଡିଆରେ ୟୁଆର୍ କାଟେଗୋରିରେ 99 ଭ୍ୟାକେନ୍ସି ଆସିଛି, ମୋର ରାଙ୍କ ଆସିଲା 40, ଠିକ୍ ଅଛି. ଅଲ୍ ଓଭର୍ ଇଣ୍ଡିଆରେ 2,61,000 2,61,000 ପାଖାପାଖି ପିଲା ଦେଇଥିଲା, ମୁଁ ତା ଭିତରେ ମୋ ରାଙ୍କ ପଳାଇଥିଲା 40, ଯେଉଁଟା ମୁଁ ନିଜେ ଏକ୍ସପେକ୍ଟ କରିନଥିଲି. ଏସ୍ଏସ୍ସି ସିଜିଏଲ୍ 2022ରେ ୟୁଆର୍ କାଟେଗୋରିରେ 15,000 ଭ୍ୟାକେନ୍ସି ଥିଲା, 37,000 ଟୋଟାଲ୍ ଭ୍ୟାକେନ୍ସି ଥିଲା, ମୋର ସେଥିରେ ହେଲାନି. ମୋର ସେଥିରେ କେତେ କଟ୍ ହେଇଥିଲା 291, ମୋର ହେଲା 287, ମୋର ସେଇଟା କ୍ଲିୟର୍ ହେଲାନି. ବ୍ୟାଙ୍କ ଆଇ ବି ପି ଏସ୍ ପିଓରେ ଲାଷ୍ଟ ଇୟର୍ ଭ୍ୟାକେନ୍ସି ଥିଲା 2022ରେ, ଭ୍ୟାକେନ୍ସି କେତେ 7,500 ଭ୍ୟାକେନ୍ସି ହେଲା, ମୋର ହେଲାନି କେତେ, ସେଇ ଇଣ୍ଟରଭ୍ୟୁରେ ବେକାର ମାର୍କ ମିଳିଗଲା. ଏଥର ବି ଆଇ ବି ପି ଏସ୍ ପିଓରେ 6,000-5,500 ଭ୍ୟାକେନ୍ସି ଥିଲା, ମୋର ଇଣ୍ଟରଭ୍ୟୁଗୁଡ଼ା ବହୁତ ଭଲ ହେଲା, ମେନ୍ସଟା ପୁରା ଖରାପ ହେଇଗଲା. ମେନ୍ସଟା କ୍ଲିୟର୍ ହେଇଥିଲା, ବଟ୍ ମାର୍କ କେତେ ଅଧିକ ନଥିଲା, ତ ସେଇଟା ମୋର ହେଲାନି. ଯେଉଁ ଦୁଇଟା ଯେଉଁ ଏକ୍ଜାମ୍ପଲ୍ ମୁଁ ଅଧିକ ଫୋକସ୍ କରୁଥିଲି. ଆଉ ଏଥର ତ ଏସ୍ଏସ୍ସି ସିଜିଏଲ୍ର ପ୍ରିଲିମ୍ସ ରହି କଟ୍ ଅଫ୍ ହେଇଥିଲା, ପଳେଇଥିଲା 150, ତ ମୋର ପ୍ରିଲିମ୍ସଟା କ୍ଲିୟର୍ ହେଇଥିଲା, ବଟ୍ ମେନ୍ସରେ ମୁଁ ଯାଇକି ପୁଣି ପୁରା ଅବସ୍ଥା ଖରାପ ହେଇଗଲା. ମୋର ମେନ୍ସରେ ବହୁତ ଖରାପ ମାର୍କ, ଟୋଟାଲି ମୋର 280 ସ୍କୋର ଆସିଲା ମେନ୍ସରେ ଏଥର ଏସ୍ଏସ୍ସି ସିଜିଏଲ୍ 2023 କଥା ହେଉଛି. ତ ଏଇ ଏକ୍ଜାମ୍ ଗୁଡ଼ାକରେ କିଛି ଫର୍ମୁଲା ଆପଣ ଯେଉଁ ୟୁଟ୍ୟୁବ୍ରେ ଦେଖୁଛନ୍ତି ନା ପ୍ରିପାରେସନ୍ ଷ୍ଟ୍ରାଟେଜି, ହଁ ମୁଁ ଏଇଟା କରିଦେବି ହେଇଯିବ, ସେଇଟା କରିଦେବି ହେଇଯିବ, ସେମିତି କିଛି ନାହିଁ. ମୋ ସାଙ୍ଗଟା ଯଦି ଦେଇଥିଲା ସପ୍ଲାଇ ଇନ୍ସପେକ୍ଟ ପାଇଛି, ସେ ସେମିତି କହିଲା ନା କି
ବ୍ୟାକରଣ ପଢ଼ୁଥିଲେ ଆପଣ ଏମିତି ନାହିଁ ଯେ ଆପଣ ଏଇ ଟାଇମ୍ରେ ଏତିକି ପଢ଼ିବେ ସେଇ ଟାଇମ୍ରେ ସେତିକି ପଢ଼ିବେ କାହିଁକିନା ମୁଁ ତାକୁ ପଚାରିଲି କି ମୋତେ କ'ଣ କରିବି ମୁଁ ଟିଅର୍ ଟୁ ପାଇଁ ମୋର ଟିଅର୍ ୱାନ୍ ପାଇଁ କିଛି ଟେନସନ୍ ନଥିଲା ଯଦି ଲାଷ୍ଟ ଇୟର୍ କଥା ବି କହିବି ନା ଲାଷ୍ଟ ଇୟର୍ ମୋର ଟିଅର୍ ୱାନ୍ଟା କ୍ଲିୟର୍ ଏଥିପାଇଁ ହେଇନଥିଲା ଗୋଟେ ରିଜନ୍ ପାଇଁ କାରଣ ଆପଣଙ୍କର ଯଦି ମନେଥିବ ନା ଏକ୍ଜାମ୍ ହେଇଥିଲା May 15 ଆଉ May 14 ରାତିରେ ଏସ୍ଏସ୍ସି ସିଜିଏଲ୍ 2022 ରେଜଲ୍ଟ ବାହାରିଥିଲା ଠିକ୍ ଅଛି ଆଉ ମୋର 4 marks ପାଇଁ ମୋର ହେଇନଥିଲା ସ୍କୋର 287 ମୋର ଥିଲା ଆଉ ଯେଉଁଟାକି ମୁଁ ବହୁତ ଏକ୍ସପେକ୍ଟ କରୁଥିଲି ମୋର ହେଇଯିବ ବୋଲି କଟକ ଗଲା 291 ମୋର PSC 2400 ପରେ ଜବ୍ ବି ହେଲାନି ମୋର ତ ମୁଁ ପୁରା ଡିପ୍ରେସନ୍ ହେଇକି ଏକ୍ଜାମ୍ ଦେଇକି ଆସିଲି ମୁଁ ଏଇଟା ରାଣ୍ଡମ୍ଲି ମନେ ଥାଏ ତୁକା ବହୁତ ମାରିଥିଲି କମ୍ପ୍ୟୁଟର ମୋର 21 ମୋର 8 ଭୁଲ ହେଲା 3 ଠିକ୍ ହେଲା ଠିକ୍ ଅଛି ତ ମୁଁ ସେଇଥିପାଇଁ ପ୍ରିଲିମ୍ସଟା କ୍ଲିୟର୍ ହେଲାନି ଆଉ ମେନ୍ସ ପାଇଁ ମୁଁ ତାକୁ ମୋଷ୍ଟଲି ଫୋକସ୍ ଥିଲି ମେନ୍ସ ଉପରେ ମେନ୍ସ ପାଇଁ ସେ କ୍ଲାସ୍ 8, 9, 10 ହିଷ୍ଟ୍ରି ପଢ଼ୁଥିଲା ଆଉ ଗୋଟେ ମୋତେ ଗୋଟେ ବୁକ୍ ସଜେଷ୍ଟ କରିଥିଲା ସେ ଗୋଟେ ମୁଁ ଚାହୁଁଛି ତା ସହିତ ଇଣ୍ଟରଭ୍ୟୁ କରିବା ପାଇଁ ଦେଖିବା ମୁଁ ତାକୁ ରିକ୍ୱେଷ୍ଟ କରିବି ଆଉ ଥରେ ଯଦି ସେ ରାଜି ହେଲା ଯଦି ଭଲ କଥା ନହେଲେ ମୁଁ ଆଉ ଥରେ ତାକୁ ପଚାରିକି ଆଉ ଥରେ ଭଲସେ ଗୋଟେ ଭିଡ଼ିଓ ବନେଇବି ବଟ୍ ଏଇଠି ଯେଉଁ ଏବେ ଯେଉଁ ଚାଲିଛି ଏତେ ସାରା ସିନାରିଓ କି ହଁ ଏଇଟା ସେଇଟା ସେମିତିଆ କିଛି ନାହିଁ ଆଉ ଗୋଟେ କଥା ବି ଆପଣଙ୍କୁ ଯଦି କହିବେ ନା ଆପଣ କେବେ ଗୋଟେ ଏକ୍ଜାମ୍ ଉପରେ ଫୋକସ୍ କରିକି ଏମିତି ପ୍ରିପେୟାର କରନ୍ତି ନାହିଁ ମୋତେ ଓସିସି ସିଜିଏଲ୍ ଉପରେ ମୋତେ କରିବାର ଅଛି ତାକୁ ବାହାର କରିବେ ସେମିତି କିଛି ନାହିଁ ମୁଁ ଯଦି ମୋ କିଛି କହିବି ନା ମୁଁ ଏସ୍ଏସ୍ସି ସିଜିଏଲ୍ ଦେଉଥିଲି ମୁଁ ଆଇବିପିଏସ୍ ବ୍ୟାଙ୍କିଂ ଏକ୍ଜାମ୍ ଦେଉଥିଲି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିଲି ଆଉ ମୁଁ ସବୁଥିରେ ଟିକେ ନା ଟିକେ ଯାହା ହେଲେ ସକ୍ସେସ୍ ମୋତେ ମିଳିଛି ଫାଇନାଲି ମୋର ଯାଇକି ହେଲା ଗୋଟେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁଟା ତାର କିଛି ସମ୍ପର୍କ ନାହିଁ ଆ ସହିତ ଠିକ୍ ଅଛି ତ ଏୟାରପୋର୍ଟ ଅଥରିଟି ଇଣ୍ଡିଆର ଯେଉଁ ସିଲାବସ୍ ବି ଥିଲା ନା ତାର ସିଙ୍ଗଲ ଏକ୍ଜାମ୍ ଥିଲା 150 marks ଆଉ ତାର ସିଲାବସ୍ ଏସ୍ଏସ୍ସି ପ୍ଲସ୍ ବ୍ୟାଙ୍କିଂ ମିଶିକି ଥିଲା ଯେଉଁଟାକି ମୋତେ ବହୁତ ହେଲ୍ପ କଲା ସେଇଟା କ୍ଲିୟର କରିବାରେ ଯେଉଁଟା ମୁଁ ଏକ୍ସପେକ୍ଟ କରିନଥିଲି ସେଇଟା ହେଇଗଲା ମୋର ବ୍ୟାଙ୍କିଂ ମୋର ଏତେ ହଜାର ହଜାର ଭ୍ୟାକେନ୍ସି ଏକ୍ଜାମ୍ରେ ହେଲାନି ମୋର ଯେଉଁଟା ଗୋଟେ 100 vacancies ଯେଉଁଥିଲା ସେଇଥିରେ ମୋର ହେଇଗଲା ତ ସେଇଆ ନା ମୁଁ ସେଇଟା ମୁଁ ଜଷ୍ଟ ଆପଣଙ୍କୁ ଗୋଟେ କଥା କହୁଛି ଆପଣ ଏବେ ଯେଉଁ ପୁରା ମୁଁ ଯାହା ମୋତେ ଯାହା ଲାଗୁଛି ନା ଓଡ଼ିଶାରେ ମଧ୍ୟ ବହୁତ ପିଲା ଯେଉଁମାନେ ପୁରା ଗୋଟେ ଏକ୍ଜାମ୍ରେ ଫୋକସ୍ କରିଦେଉଛନ୍ତି ନାହିଁ ମୋତେ ଏଇ ଗୋଟେ ଏକ୍ଜାମ୍ରେ ଫୋକସ୍ କରିବି ସେଇଟା ବାହାର କରିବା ଯେଉଁଟାକି ବହୁତ ଭୁଲ ଏମିତି ନା ଯେ ପିଲା କ୍ଲିୟର କରିପାରିବିନି ପିଲା କ୍ଲିୟର କରୁଛନ୍ତି ଏମିତି ଗୋଟେ ଏକ୍ଜାମ୍ ଫୋକସ୍ କରିକି ବଟ୍ ଆପଣ ଯଦି ଏମିତି ଦେଖିବେ ନା 100 ପିଲା ଯଦି ଫୋକସ୍ କରୁଛନ୍ତି ଗୋଟେ ଏକ୍ଜାମ୍ରେ ତା ଭିତରୁ 2-3 ପିଲା କ୍ଲିୟର କରୁଛନ୍ତି ମୁଁ ଆପଣ ଏଇଠି କହିଲେ ଗୋଟେ ମୁଁ ଏମିତି ମୋତେ ପ୍ରିପାରେସନ୍ ଷ୍ଟଡିଜ୍ ଭିଡ଼ିଓ ସେ ଏବେ ଯେଉଁ ଚାଲିଛି ନା ଏବେ ୟୁଟ୍ୟୁବରେ ମୁଁ ଦେଖୁଛି ଓସିସି ସିଜିଏଲ୍ ରିଗାର୍ଡିଂ ଭାଇ ଲୋକ ପୁରା ଯାହା ଏସ୍ଏସ୍ସି ସିଜିଏଲ୍ ଲୋକଙ୍କୁ ଚୁତିଆ ବନାହଉଥିଲା କରିକି ଏମିତି ସେୟା ଏଇଟା ସେୟା ଏଇଟା ସେୟା ଏଇଟା ସବୁ ମିଛ ସବୁ ମିଛ ଠିକ୍ ଅଛି ନୋଟ୍ସ ମାନେ ଆପଣ ଆପଣଙ୍କର ଜାଣିଛନ୍ତି ଆପଣଙ୍କର କେଉଁଟା ୱିକ୍ନେସ୍ କେଉଁଟା ଆପଣଙ୍କ ଷ୍ଟ୍ରେଙ୍ଥ କେଉଁଟା ଆପଣଙ୍କୁ ଦରକାର ନାହିଁ କି କିଏ କ'ଣ ଆସି କହିବ ଓସିସି ସିଜିଏଲ୍ ପାଇଁ ଆପଣ ଯଦି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଛନ୍ତି କି ଏସ୍ଏସ୍ସି ପାଇଁ ପ୍ରିପେୟାର କରୁଛନ୍ତି ଓସିସି ସିଜିଏଲ୍ର ପ୍ରିଲିମ୍ସ ପାଇଁ ଆପଣ କିଛି ପ୍ରିପେୟାର କରିବା ଦରକାର ନାହିଁ ବାକି ରହିଲା ଟିଅର୍ ଟୁ ଯେଉଁଟା ରିଟର୍ନ ଏକ୍ଜାମ୍ ଯେଉଁଟା ଆପଣ ମୋର ସେ ସାଙ୍ଗଟା ମୋତେ ଗୋଟେ ବୁକ୍ ସଜେଷ୍ଟ କରିଥିଲା ହିଷ୍ଟ୍ରି ବୁକ୍ ଓଡ଼ିଶାର ସେଇଟା ସେଥିରେ ସେ ହିଷ୍ଟ୍ରି ପଢ଼ୁଥିଲା ସେଇଟା ସବୁ ସେଇଟା ଆଉ ତାପରେ ବାକି ଆଉ ଗୋଟେ କଥା ହେଲା ଆପଣ ଦେଖିବେ ଯେ ନା କଟ୍ ଅଫ୍ କେତେ ଯାଇଥିଲା ଏଥର 102 ବୋଧେ ଯାଇଥିଲା ଆ ପାଇଁ 200 marks ବାକି ଇଂଲିଶ ଅଛି ଆପଣ ଇଂଲିଶରୁ ଆପଣ ମାର୍କ ଉଠାଇ ପାରିବେ ଯେତେ ଅଧିକ ଚାହିଁବେ ସେତେ ଅଧିକ ଉଠାଇପାରିବେ କାହିଁକିନା ତା'ର ମୋ ସାଙ୍ଗ ବିଷୟରେ କହିବି ତା'ର 107 ରହିଥିଲା ଠିକ୍ ଅଛି ଟିଅର୍ ଟୁରେ 107 ତା'ର ମେନ୍ସ ପ୍ରିଲିମ୍ସରେ ଆସିଲା ତା'ର ସରି ପ୍ରିଲିମ୍ସ କହୁଛି ତା'ର ପେପର୍ 2 ଇଂଲିଶରେ ଆସିଲା 67 ଆଉ ଜେନେରାଲ୍ ଆୱାରନେସ୍ରେ ଆସିଲା 40 ତ ଜେନେରାଲ୍ ଆୱାରନେସ୍ରେ ତ ଆପଣ ସେମିତି ଷ୍ଟ୍ରଗଲ୍ କରିକି 40-50 ଆଣିବେ ମ୍ୟାକ୍ସିମମ୍ ଯେଉଁଟାକି ମେନ୍ ଯେଉଁ ଇଂଲିଶ ଓଡ଼ିଆ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ମିଶିକି 100 paper 100 mark ପେପର୍ ଥାଏ ନା ତ ସେଥିରୁ ସେ ଆଣିଥିଲା 67 ତ ସେଇଟା ହିଁ ଫୋକସ୍ ମୋର ପ୍ଲାନ୍ ତ ଉପରେ ସେଇଆ ଥିଲା କି ମୁଁ ସେଇ ଇଂଲିଶ ଓଡ଼ିଆ ପେପର୍ ଅଧିକ ମାର୍କ୍ସ ଟ୍ରାଏ କରିବି ଫୋକସ୍ କରିବି ଅଧିକ ଟାର୍ଗେଟ୍ କରିବି ମାର୍କ୍ସ ଆଣିବା ପାଇଁ ଆଉ ବାକି ଜେନେରାଲ୍ ଆୱାରନେସ୍ ମୁଁ ହିଷ୍ଟ୍ରି ମୁଁ ଏସ୍ଏସ୍ ସିଜିଏଲ୍ ପାଇଁ ପଢ଼ିଥିଲି ଜେନେରାଲ୍ ଆୱାରନେସ୍ ମୋର ହିଷ୍ଟ୍ରି ଜିଓଗ୍ରାଫି ମିଡ଼ିଆବଲ୍ ସେଇଟା ଅଛି ବାକି ଓଡ଼ିଶା ହିଷ୍ଟ୍ରି ଉପରେ ମୋତେ ଅଧିକ ପଢ଼ିବାର ଥିଲା ତ ତା ଉପରେ ଅଧିକ ଫୋକସ୍ କରିବି ଆଉ ତା'ପରେ ବାକି 100 ଜେନେରାଲ୍ ଆୱାରନେସ୍ 100 mark ଆଣିବା ନାହିଁ ଆପଣ ଯେତିକି ପଢ଼ୁଛନ୍ତି ତା ଭିତରେ ଯଦି 40-50 ଆସିଗଲେ ସେଇଟା ଏନଫ୍ ମୋର ଦେନ୍ ଏନଫ୍ ସେଇଟା ବାସ୍ ସେଇଆ ଥିଲା ବାକି ମୁଁ ବେଶୀ କିଛି ଜାଣିନି ଆଇଡ଼ିଆ ନାହିଁ ମୁଁ ତା'ମାନେ କ'ଣ କେମିତିଆ ଭିଡ଼ିଓ ବନେଇବି ମୁଁ ଟ୍ରାଏ କରୁଛି ଯିଏ ଜଣେ ଏସ୍ଏସ୍ ସପ୍ଲାଇ ଇନ୍ସପେକ୍ଟର ଜଣେ କ୍ଲିୟର କରୁଛନ୍ତି ମୋର ସାଙ୍ଗଟା ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେ ମେ ବି ଚାହିଁଲେ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଆଣିପାରିବି ବୋଲି ଆଉ ସେଥିରେ ଆପଣ ଗୋଟେ ବହୁତ ବଢ଼ିଆ କ୍ଲିୟର ପିକ୍ଚର ମିଳିବ ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ଆପଣ ମୋତେ କମେଣ୍ଟେସନ୍ କହିପାରନ୍ତି କ'ଣ ଭିଡ଼ିଓ ତା'ମାନେ ଅପଲୋଡ଼ କରିବାର ଅଛି ଠିକ୍ ଅଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବାକି ମୁଁ ମୋଷ୍ଟଲି ଭିଡ଼ିଓ ହିନ୍ଦୀରେ ହିଁ ବନାଏ ମୋଷ୍ଟଲି ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମୁଁ ହାର୍ଡ଼ଲି ସେଇ ଓସିସି ସିଜିଏଲ୍ ଓପିଏସ୍ସି ଏସ୍ଓ ଆଉ ବାକି ଭିଏସ୍ ଏଡ଼ ଦେଇଥିଲି ଏବେ ସେଇଟା ତା'ର ତ ମେନ୍ସ ପଳେଇଲା ମୁଁ ତା'ର ଏକ୍ଜାମ୍ ବି ଦେଇନି ବାକି ଯଦି ମୁଁ ଯଦି ଓଡ଼ିଶାରେ ଥାନ୍ତି ନା ମୁଁ ଯାହା ହେଲେ ବି ପ୍ରିଲିମ୍ସଟା ଦେଇଥିଲି ଓସିସି ସିଜିଏଲ୍ ପ୍ରିଲିମ୍ସଟା ବଟ୍ ମୁଁ ଦେଇପାରିବିନି ସେଇଟା କାହିଁକି ମୁଁ ସେଇଟା ମୁଁ ଏଇଠି ହେଇଥିଲି ଦିଲ୍ଲୀରେ ବାକି ସେଇଆ ଥିଲା ଆପଣ ଯଦି ଭିଡ଼ିଓ ଭଲ ଲାଗେ ଆପଣ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରନ୍ତି ଭିଡ଼ିଓକୁ ଲାଇକ୍ ବି କରିପାରନ୍ତି ଥ୍ୟାଙ୍କ ୟୁ ଫର୍ ୱାଚିଂ ଜୟ ଜଗନ୍ନାଥ ଧନ୍ୟବାଦ